ଉପରାଷ୍ଟ୍ର ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ଦଳ ଫାଟି ଆଁ କଲାଣି। ଦଳର ହେଭିୱେଟକୁ ଟିକେଟ ନ ମିଳିବାରୁ ଆକ୍ରୋଶ ଝାଡ଼ିଲେ ବିଜେପି ପୁରୁଖା। କହିଲେ ଦଳ ଛାଡ଼ି ସ୍ୱାଧୀନ ପଛେ ଲଢ଼ିବି କିନ୍ତୁ ପଛ ଘୁଞ୍ଚା ଦେବି ନାହିଁ। ନିର୍ବାଚନ ପୂର୍ବରୁ ମୋଦିଙ୍କୁ ଲାଗିଲା ଶକ୍ତ ଝଟକା। ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ ହେଲା ଗୋଲ। ଘରେ ନ ପଶୁଣୁ ପାଣି ଆଣ୍ଠୁଏ ହେଲାଣି, ଏପରି ପରିସ୍ଥିତି ଏବେ ଦେଖିବାକୁ ମିଳିଛି ଦେଶୀୟ ରାଜନୀତିରେ। ଆଉ ମାତ୍ର କିଛି ଦିନ ମଧ୍ୟରେ ମହାରାଷ୍ଟ୍ରରେ ନିର୍ବାଚନ ହେବାକୁ ଥିବାବେଳେ ବିରୋଧୀ ଶାସକ ଉଭୟ ବଳ କଷାକଷି ହେଉଥିବା ନଜର ରହୁଛି। କିନ୍ତୁ ଏବେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହା ବିଜେପିର ଅନ୍ତଃକନ୍ଦଳକୁ ପଦାରେ ପକାଇଛି, ଆଉ ଯାହା ପାଇଁ ବିଜେପି ଦଳରେ ହିଁ ମୁହାଁମୁହିଁ ହୋଇଛନ୍ତି ଦଳର ପୁରୁଖା ନେତା। ତେବେ ସୂଚନା ଅନୁଯାୟୀ ମହାରାଷ୍ଟ୍ରରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ବିଜେପିରେ ବିଦ୍ରୋହ ଜଳ ଜଳ ଦେଖାଗଲାଣି, ଯାହାର ଫଳସ୍ୱରୂପ ବିଜେପି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପୂର୍ବତନ ବିଜେପି ସାଂସଦ ଗୋପାଳ ସେଟ୍ଟି, ଓ ଗଣମାଧ୍ୟମ ଆଗରେ ଦଳକୁ ନେଇ ନିଜର ଆକ୍ରୋଶ କାରଣ ମଧ୍ୟ କହିଛନ୍ତି। ତେବେ ଗୋପାଳଙ୍କ କହିବା ମୁତାବକ ଦଳରେ ଦଳୀୟ କର୍ମୀଙ୍କୁ ଗୁରୁତ୍ୱ ନ ଦେଇ ଆମଦାନୀ ନେତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ମହାରାଷ୍ଟ୍ରର ବୋରିଭାଲି ଆସନରୁ ବିଜେପି ମତେ ଟିକେଟ ନ ଦେଇ ଆମଦାନୀ ନେତା ସଞ୍ଜୟ ଉପାଧ୍ୟାୟଙ୍କୁ ଟିକେଟ ଦେଇଛି। ଫଳସ୍ୱରୂପ ମହାରାଷ୍ଟ୍ରରେ ବିଜେପି ନିର୍ବାଚନ ଦାୟିତ୍ୱରେ ଥିବା ପୀୟୂଷ ଗୋଏଲ, ଭୂପେନ୍ଦ୍ର ଯାଦବ, ଅଶ୍ୱିନୀ ବୈଷ୍ଣବଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଗୋପାଳ ସେଟ୍ଟି, କାରଣ ନିର୍ବାଚନ ଦାୟିତ୍ୱରେ ଥିବା ଦଳର ଏହି ହେଭିୱେଟ୍ ନେତାମାନେ ଗୋପାଳ ସେଟ୍ଟିଙ୍କ ବଦଳରେ ସଞ୍ଜୟ ଉପାଧ୍ୟାୟଙ୍କ ନାଁରେ ମୋହର ମାରିଛନ୍ତି, ଯାହାକୁ ଦେଖିଲା ପରେ ମୋଦିଙ୍କ ଟେନସନ ଦୁଇଗୁଣ ହୋଇପଡିଛି। ଆଉ ମହାରାଷ୍ଟ୍ରରେ ମୋଦିଙ୍କ ଡବଲ ଇଞ୍ଜିନ ସ୍ୱପ୍ନ ଦିବା ସ୍ୱପ୍ନ ଭଳି ଉଭେଇ ଯାଇଛି। ତେବେ ଦେଖାଯାଉ ହେବାକୁ ଥିବା ନିର୍ବାଚନରେ କେଉଁ ପାଣି କେଉଁ ଆଡେ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।